ବିଦ୍ୟାଳୟ ମେକଅପ୍ ଆର୍ଟିଷ୍ଟରୁ ପାଲଟିଲେ ଖବରକାଗଜ ବିକାଳି। ଦିନେ କଳାକାରଙ୍କୁ ନିଜ ହାତରେ ସୁନ୍ଦର ଭାବେ ସଜାଉଥିଲେ, କିନ୍ତୁ ଏବେ ଘର ଘର ବୁଲି ଖବରକାଗଜ ବିକୁଛନ୍ତି। ଦୁଶାସନ କଟକ ବାଦାମବାଡ଼ି ସ୍ଥିତ ଏକ ଚିତ୍ରାଳୟରେ କାର୍ଯ୍ୟ କରନ୍ତି। ଛୋଟ ଛୋଟ ପିଲାଙ୍କୁ ତଥା ନାଟକରେ ଅଭିନୟ କରୁଥିବା କଳାକାରଙ୍କୁ ସଜେଇଥାନ୍ତି ନିଜ ହାତରେ, କିନ୍ତୁ କରୋନା କଟକଣା ଯୋଗୁଁ ଏବେ ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ଏପରିକି ଗ୍ରାହକଙ୍କ ସଂଖ୍ୟା ବି କମ୍। ଦୀର୍ଘ ଛଅ ମାସ ଧରି ରୋଜଗାର ଭଲ ନଥିବାରୁ ଶେଷରେ ପେପର ବିକ୍ରି କରିବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରତିଦିନ ସକାଳ ସମୟରେ ନିଜର ସାଇକେଲ ପଛରେ ଖବରକାଗଜ ଧରି ସାହି ସାହି ବୁଲୁଥିବା ଦେଖିବାକୁ ମିଳେ ଦୁଶାସନଙ୍କୁ। ଯାହା ବି କିଛି ପେପର ବିକ୍ରି ହେଉନାହିଁ, ବଳକା ସମୟରେ ଲିଙ୍କ ରୋଡ଼ରେ ଠିଆ ହୋଇ ଖବରକାଗଜ ବିକ୍ରି କରୁଛନ୍ତି। ଏଥିରେ ଯାହା ଦୁଇ ପଇସା ରୋଜଗାର ହେଉଛି, ସେଥିରେ ଚଳୁଛି ପରିବାର। କରୋନା ପାଇଁ ଅନେକ ସ୍ଥାନରେ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଘର ଚଳାଇବା ପାଇଁ ଏବେ ଏହାକୁ ପ୍ରମୁଖ ମାଧ୍ୟମ ଭାବେ ବାଛିଛନ୍ତି ଦୁଶାସନ। କାରଣ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଚିତ୍ରାଳୟ ଚାଲେ, ଏ ନାଚ ଗୀତ ବନ୍ଦ, ସବୁ ବନ୍ଦ ଯେହେତୁ ଆମେ କ'ଣ କରିବୁ ଭାବିକି ସେଇଠୁ ଏଇ ନ୍ୟୁଜ୍ ପେପର ବିକି ଆରମ୍ଭ କରିଛି, ସେଇଥିରେ ଯାହା ଚାଲୁଛି ଆଉ। ପେପର ଲକଡାଉନ ଯେବେଠୁ ହେଲା ମୁଁ ଭାବିଲି ଆଉ କ'ଣ କରିବି, କାରଣ ସମସ୍ତେ ତ ପରିବା ବିକୁଛନ୍ତି ନା, ମୁଁ ସେଇଠୁ ଭାବିଲି ପେପରଟା ହେଉଛି ଭଲ ମାଧ୍ୟମ, ଯାହାଦ୍ୱାରା କି ଲକଡାଉନରେ ବି ଚାଲିବ, ସଟଡାଉନରେ ଚାଲୁଛି ନା, ତେଣୁକରି ପେପର ବେପାର ଆରମ୍ଭ କଲି। ଖବରକାଗଜ ବିକ୍ରି କରିବାକୁ କମ୍ କଷ୍ଟ କରିବାକୁ ପଡ଼ୁନାହିଁ ଦୁଶାସନଙ୍କୁ। ରାତି ପାହୁ ପାହୁ ବଡ଼ି ଭୋରୁ ହାତରେ ସାଇକେଲ ଧରି ବାହାରି ଯାଆନ୍ତି ବାଦାମବାଡ଼ି। ସେଠାରେ ପହଞ୍ଚି ଖବରକାଗଜ କିଣି ନିଜ ସାଇକେଲ ପଛରେ ରଖି ଆରମ୍ଭ ହୁଏ ଘର ଘର ବୁଲି ପେପର ବିକ୍ରି କରିବା। ସେପଟେ କରୋନା ପାଇଁ ଅନେକ ଲୋକଙ୍କ ବିରୋଧର ସାମ୍ନା କରିବାକୁ ମଧ୍ୟ ପଡ଼େ। ତେବେ ଚିତ୍ରାଳୟ ମାଲିକଙ୍କୁ କହିବା କଥା, କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ରୋଜଗାର ନାହିଁ ତ ସେ ଦରମା ଆଣିକି ଦେବେ କେଉଁଠୁ? ଏଇ ତ ପ୍ରୋବ୍ଲେମ୍ ଆଜ୍ଞା, ତ ଅନୁଷ୍ଠାନ ସବୁ ବନ୍ଦ ଅଛି, ମାନେ କୌଣସି ପ୍ରୋଗ୍ରାମ ବା କଲେଜ ଫଲେଜ ସବୁ ବନ୍ଦ ଅଛି, ସ୍କୁଲ ବନ୍ଦ ଅଛି, ତାପରେ ଆମର ସାଂସ୍କୃତିକ ସବୁ ଯେଉଁ ଅଛି ମନ୍ଦିର ଫନ୍ଦିର ସେ ସବୁ ବନ୍ଦ ଅଛି, ଆ ଫଳରେ ବହୁତ ଅସୁବିଧା ହେଉଛି। ତାପରେ ସବୁ ପିଲାମାନେ କିଏ ପରିବା କିଏ ପେପର କିଏ ମାଛ ବେପାର ଏମିତି ସବୁ କରୁଛନ୍ତି, ତା ପାଇଁ କିଛି ତ ସରକାର ବ୍ୟବସ୍ଥା କରୁନାହାନ୍ତି, ଯେହେତୁ କଳାକାର ପାଇଁ କିଛି ସୁବିଧା ହିଁ ନାହିଁ, ଏବେ କୌଣସି ଇନକମ୍ କିଛି ନାହିଁ, ଯାହା ଆମର ମାନେ ରଖିଥିଲୁ ସେତିକିରେ ମାନେ ଚଳିବାକୁ ପଡ଼ୁଛି ଆଉ, ମାନେ ଧାର କର୍ଜ କରିକି ଲୋକଙ୍କ ଠାରୁ ଏସବୁ ପ୍ରୋବ୍ଲେମ। କରୋନା ପାଇଁ ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିଛି, ସେଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଲୋକ। ଦୁଇ ପଇସା ରୋଜଗାର କରି ପରିବାର ପୋଷିବା କଷ୍ଟକର ହୋଇପଡ଼ୁଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଅର୍ଗସ୍ ନ୍ୟୁଜ୍।